ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସବୁ ମଣିଷ ଚାହାନ୍ତି ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ଏବଂ ତାଙ୍କ ଘର ପରିବାର ଉପରେ ସର୍ବଦା ରହିଥାଉ ଏବଂ ଦେବୀ ମା ଲକ୍ଷ୍ମୀଙ୍କର କୃପା ହେତୁ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ମାତ୍ର ତିନୋଟି ଉପାୟ, ଯାହାକୁ ଅବଲମ୍ବନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ବାସ କରିଥାନ୍ତି, ଯାହାଦ୍ୱାରା ଘରେ କୌଣସି ଅଭାବ ଅନଟନ କେବେ ପ୍ରବେଶ କରିପାରିନଥାଏ ଏବଂ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିଥାଏ। ଆସନ୍ତୁ ସେଇ ତିନୋଟି ଉପାୟ ବିଷୟରେ ଆଲୋଚନା କରିବା। ମା ଲକ୍ଷ୍ମୀଙ୍କର ନାଲି ରଙ୍ଗର ପଦଚିହ୍ନକୁ ଗୃହରେ ଠାକୁର ଘରେ ସ୍ଥାପନ କରି ପୂଜା କରନ୍ତୁ। ଯେଉଁ ଘରେ ମାଙ୍କର ନାଲି ରଙ୍ଗର ପାଦଚିହ୍ନ ପୂଜା ପାଏ, ସେହି ଘରର ଧନର ଭଣ୍ଡାର ପରିପୂର୍ଣ୍ଣ ରହେ ଏବଂ ଘରର ଆର୍ଥିକ ସମୃଦ୍ଧି ମଧ୍ୟ ହୋଇଥାଏ। ଏଥିପାଇଁ ସବୁଦିନ ଗାଧୋଇ ସାରିଲା ପରେ ସକାଳେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମାଙ୍କର ଚରଣ ଚିହ୍ନ ବନାନ୍ତୁ। ଯେପରି ଝୋଟି ଅଙ୍କା ଯାଇଥାଏ ମାଙ୍କ ପାଦଚିହ୍ନର, ସେହିପରି ଚିତ୍ର ଅଙ୍କନ କରନ୍ତୁ ଏବଂ ମନେ ରଖନ୍ତୁ, ପାଦଚିହ୍ନଟି ଘର ଭିତର ଆଡ଼କୁ ମୁହଁ କରିଥିବା ଦରକାର, ଯାହାଦ୍ୱାରା କି ମା ଲକ୍ଷ୍ମୀ ଭିତରକୁ ପ୍ରବେଶ କଲା ଭଳି ଅନୁଭୂତ ହେବ। ମା ଲକ୍ଷ୍ମୀ ହେଉଛନ୍ତି ରସଗୋଲା ପ୍ରିୟ। ଆପଣମାନେ ଜାଣିଥିବେ ଯେ ରଥଯାତ୍ରାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟାଗମନ କଲା ପରେ ଅଭିମାନିନୀ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ତାଙ୍କୁ ରସଗୋଲା ଅର୍ପଣ କରି ସନ୍ତୁଷ୍ଟ କରିଥାନ୍ତି। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ହିସାବରେ ଅର୍ପଣ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଘର ପରିବାର ଉପରେ ରହିବ। ଘରର ଆର୍ଥିକ ସମୃଦ୍ଧି ହେବା ସହିତ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। ମା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ହେଉଛି ନାଲି ରଙ୍ଗ। ତେଣୁ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ନାଲି ଫୁଲ ଦେଇ ପୂଜା କରନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରକୁ ମଧ୍ୟ ନାଲି ଫୁଲରେ ସଜାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଗୃହକୁ ଆଗମନ ହୋଇଥାଏ। ଘରେ ଥିବା ମାଙ୍କର ମୂର୍ତ୍ତି କିମ୍ବା ଫଟୋଚିତ୍ରକୁ ନାଲିଆ ରଙ୍ଗର ଫୁଲରେ ସଜାନ୍ତୁ, ଯାହାଦ୍ୱାରା ମା ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଗୁରୁବାର ଗାଧୋଇ ସାରି ମାଙ୍କର ବୀଜ ମନ୍ତ୍ରକୁ 27 ଥର ପାଠ କରନ୍ତୁ। ମାଙ୍କର ବୀଜ ମନ୍ତ୍ରଟି ସ୍କ୍ରିନରେ ଦିଆହେଇଛି। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତି ଗୁରୁବାର 27 ଥର ପାଠ କରନ୍ତୁ, ଯାହାଦ୍ୱାରା ମାଙ୍କର ଆଶୀର୍ବାଦ ବର୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତିନୋଟି ଉପାୟ ବିଷୟରେ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ସୁନ୍ଦର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।